ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ ସିଡ୍ନୀରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି କଙ୍ଗାରୁ ଦଳ। ସବୁଠୁ ବଡ଼ କଥା ହେଉଛି ଷ୍ଟାଡିୟମକୁ ଫେରିଛନ୍ତି ଦର୍ଶକ। 50% ଦର୍ଶକଙ୍କୁ ଷ୍ଟାଡିୟମକୁ ମିଳିଛି ଏଣ୍ଟ୍ରି। ସେହିପରି ଟିମ୍ ଇଣ୍ଡିଆ ପ୍ରାୟ 8 ମାସ ପରେ ପଡ଼ିଆକୁ ଓହ୍ଲାଇଛି। ଚୂଡ଼ାନ୍ତ ଏକାଦଶରେ କୋହଲିଙ୍କ ନେତୃତ୍ୱରେ ଶିଖର ଧୱନ, ମୟଙ୍କ ଅଗ୍ରୱାଲ, ଶ୍ରେୟସ ଅୟର ଓ ୱିକେଟ୍ କିପର ଭାବରେ କେଏଲ୍ ରାହୁଲ ରହିଛନ୍ତି। ସେହିପରି ସାଇନି, ବୁମ୍ରା, ହାର୍ଦ୍ଦିକ ପାଣ୍ଡ୍ୟା, ଚହଲ ଜାଡେଜା ଓ ସାମି ମଧ୍ୟ ଦୀର୍ଘଦିନ ପରେ ଟିମ୍ ଇଣ୍ଡିଆର ଜର୍ସିରେ ନଜର ଆସୁଛନ୍ତି। ଶେଷ ଥର ପାଇଁ ମାର୍ଚ୍ଚ ମାସରେ ନ୍ୟୁଜିଲାଣ୍ଡ ବିରୋଧରେ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିଲା ଭାରତ। ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ 1992 ବିଶ୍ୱକପ୍ର ଜର୍ସିରେ ନଜର ଆସୁଛି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 3ଟି ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳାଯିବ।